Arvind Babu, we welcome you to the Bijaya Dal. Work hard for the district of Kendrapara. You have my blessings and please thank your father also. I will, sir. Thank you very much for this. ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ବିଜୁ ପରିବାରକୁ ସ୍ୱାଗତ କରୁଛି ଅରବିନ୍ଦ ମହାପାତ୍ରାଙ୍କୁ ସ୍ୱାଗତ କରୁଛି ଅରବିନ୍ଦ ମହାପାତ୍ରା ବିଜୟ ବାବୁର ପୁଅକୁ ସ୍ୱାଗତ କରୁଛି ଆପଣମାନେ ଭଲ କାମ କରନ୍ତୁ କେନ୍ଦ୍ରାପଡ଼ା ଜିଲ୍ଲା ବହୁତ ବହୁତ ଧନ୍ୟବାଦ ନମସ୍କାର ଜିନ୍ଦାବାଦ୍ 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 ଜିନ୍ଦାବାଦ